ଶନିଙ୍କ କୋପ ଦୃଷ୍ଟି ପଡ଼ିଛି କି? ତେବେ ଡେରି ନ କରି ପାଳନ କରନ୍ତୁ ଏଇ 6ଟି ଉପାୟ। ଶନିଦେବଙ୍କୁ ପୂଜା କରିବା କଠିନ ଉପାସନା ଆବଶ୍ୟକ କରେ। ବିଶେଷ କରି ଯେଉଁମାନେ ଶନିଙ୍କ କୋପ ଯୋଗୁଁ ଦୀର୍ଘ ବର୍ଷ ଧରି ଅସୁବିଧାରେ ପଡ଼ିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହିତ ଶନିଦେବଙ୍କୁ ପୂଜା କରିବା ଉଚିତ। ସେମାନଙ୍କ ପୂଜାରେ କିଛି ବିଶେଷ ଜିନିଷ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏଠାରେ ଆମେ ଆପଣଙ୍କୁ ଶନିଦେବଙ୍କ ପୂଜା ସହିତ ଜଡ଼ିତ ଜିନିଷ ଗୁଡ଼ିକ କହୁଛୁ, ଯାହାକୁ ପୂଜା କରିବା ପୂର୍ବରୁ ଜାଣିବା ଉଚିତ। ପ୍ରଥମଟି ହେଉଛି ଶନିବାର ଦିନ ବରଗଛରେ ଶନିଦେବଙ୍କ ମୂର୍ତ୍ତି ନିକଟରେ ତେଲ ଅର୍ପଣ କରନ୍ତୁ କିମ୍ବା ସେଇ ତେଲ ଗରିବ ଲୋକଙ୍କୁ ଦାନ କରନ୍ତୁ। ନମ୍ବର 2, ତେଲ ଅର୍ପଣ ସମୟରେ ଧ୍ୟାନ ଦିଅନ୍ତୁ ଯେ ତେଲ ଏଠାରେ ସେଠାରେ ଯେପରି ନ ପଡ଼େ। ଯତ୍ନର ସହିତ ତେଲ ବ୍ୟବହାର କରନ୍ତୁ। ନମ୍ବର 3, ଶନିବାର ଦିନ ଚମଡ଼ା ଜୋତା କିମ୍ବା ଚପଲ ଦାନ କରିବା ମଧ୍ୟ ଭଲ। ନମ୍ବର 4, ଶନି ପୂଜା କରୁଥିବା ସମୟରେ ମୂର୍ତ୍ତି ସମ୍ମୁଖରେ ଠିଆ ହୁଅନ୍ତୁ ନାହିଁ। ଯେପରି ଶନି ମନ୍ଦିରକୁ ଯାଆନ୍ତୁ, ସେଠାରେ ଶନି ଶିଳା ରୂପରେ ପୂଜା ପାଉଛନ୍ତି। ଏହି ଦିନ ଏକ ଅରୁଆ ଏବଂ ନିରାମିଷ ଖାଆନ୍ତୁ। ନମ୍ବର 5, ଭଗବାନ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବରଗଛ ମୂଳରେ ତେଲ ଢାଳି ଏକ ରାଶି ତେଲ ଦୀପ ଜାଳନ୍ତୁ। ନମ୍ବର 6, ଯେଉଁମାନେ ଶନିଙ୍କୁ ପୂଜା କରନ୍ତି ସେମାନେ ଅନ୍ୟମାନଙ୍କ ପ୍ରତି ଭଲ ହେବା ଉଚିତ। ଏହି ଲୋକମାନେ ଗରିବ, ଦୁଃଖୀ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଉଚିତ।